ଅକୁଣ୍ଠ ସହଯୋଗ ସମର୍ଥନ ନିର୍ବାଚନ ରହିଲା। ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି। ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର ହେଇଛି, ପ୍ରଥମ ବଜେଟ୍ ଆସିଛି। ଯେଉଁ ଶପଥ ଗ୍ରହଣ ପରେ ଆମେ ଯେଉଁ କଥା ସଂକଳ୍ପତ୍ରରେ କହିଥିଲୁ ଏବଂ ସେ ସଂକଳ୍ପତ୍ରରେ ଆମେ ପ୍ରଥମ 4ଟି ଶପଥ ନେବାର ଘଣ୍ଟେ ଭିତରେ କରିଛୁ ଏବଂ 6-8 ଘଣ୍ଟା ଭିତରେ ଆମେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲି ତାଙ୍କୁ ଦର୍ଶନ କରି ଅନ୍ତରାୟ ଉତ୍ତରାୟ କରାହେଇଛି। 500 ଟଙ୍କା ତାଙ୍କ କିଛି ଅଭାବ ରହିବନି ଜଗନ୍ନାଥଙ୍କ ନୀତିରେ, ସେଥିରେ 500 କୋଟି ଟଙ୍କା ଆମେ ଦେଇଛୁ ଏବଂ 31 ଟଙ୍କା ଧାନ କୁଇଣ୍ଟାଲ କରାଇବା ଏବଂ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ବ୍ୟବସ୍ଥା କରାଇବା ଏବଂ ରତ୍ନଭଣ୍ଡାର ଖୋଲିବା। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପରେ ଯେଉଁ ବଜେଟ୍ ଆସିଛି, ବଜେଟ୍ରେ ସବୁ ପ୍ରକାର ବ୍ୟବସ୍ଥା, କୃଷି ଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, ଜଳସେଚନର ବ୍ୟବସ୍ଥା, ଶୀତଳ ଭଣ୍ଡାର ଏବଂ ଏସବୁ ପ୍ରକ୍ରିୟାକୁ କୃଷକମାନଙ୍କର କିଷାନ ସମ୍ମାନରେ 6 ଲକ୍ଷ ଜେନ୍ୟୁନ୍ କୃଷକଙ୍କର ଯୋଡ଼ିବା ନା ଏବଂ କୃଷକଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଭ୍ୟାଲୁ ଏଡିସନ୍ କରିବା ଏବଂ ଶିଳ୍ପ ଗୁରୁତ୍ୱ ଦେବା, ଭ୍ୟାଲୁ ଏଡିସନ୍ ଶିଳ୍ପରେ କରିବା, ଯେଉଁ ଖଣିଜ ସମ୍ପଦ ଅଛି ତାକୁ ବିନିଯୋଗ କରିବା ଏବଂ ଇଣ୍ଡଷ୍ଟ୍ରି କରିଡର ଧାମରା ଟୁ ରାଉରକେଲା ପର୍ଯ୍ୟନ୍ତ କରିବା, ଏପାଖରେ ଅନୁଗୁଳ ଟୁ ରାଉରକେଲା ଯାଜପୁର ରୋଡ଼ ପର୍ଯ୍ୟନ୍ତ ପାରାଦୀପ ପର୍ଯ୍ୟନ୍ତ କରିବା, ଇଏ କରିଡରର ପରିକଳ୍ପନା କରିବା ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସର୍ବାଧିକ ଗୁରୁତ୍ୱ ଦେବା। ଇଏ ଗୋଟେ କମ୍ପ୍ରିହେନ୍ସିଭ୍ ବଜେଟ୍ ଏବଂ ସବୁ ଦିଗରୁ ଇଏ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବାର ବଜେଟ୍। ପର୍ଯ୍ୟଟନ ଶିଳ୍ପ ସବୁଠୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ସରକାରଙ୍କର ଯେତେ ପଦପଦବୀ ଖାଲି ଅଛି ତାକୁ ପୁରା କରାଯିବ। ଏଭଳି ଏକ ବଜେଟ୍ ଯେଉଁ ବଜେଟ୍ରେ ଆମେ 15% ଅଭିବୃଦ୍ଧି ଏ ବଜେଟ୍ରେ କରିଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଭାରତମାଳା ଯୋଜନା, ଏଠି ରାୟଗଡ଼ାରେ ଆମ DRM office, division office ଖୋଲିବା ନିଷ୍ପତ୍ତି, ଅନୁଦାନ ଦେବା ଆରମ୍ଭ ହେବା, 3 ଲାଇନ୍ ରେଲ୍ ଲାଇନ୍ କରିବା ଏବଂ ଏଠି ମାଲକାନଗିରି ବ୍ରହ୍ମପୁର ରାସ୍ତାକୁ ଚତୁର୍ଥ ଚାରିଥାକିଆ ରାସ୍ତା କରିବା ଏବଂ ଏ ଅଞ୍ଚଳରେ ବିକାଶ ଦିଗରେ ସବୁ ପ୍ରକାର ପଦକ୍ଷେପ ନେବା, ଇଏ ପଛୁଆ ଜିଲ୍ଲାକୁ ଆଗକୁ ନେବାର ବ୍ୟବସ୍ଥା ପାଇଁ ଏ ବଜେଟ୍ରେ ନିଶ୍ଚୟ ପ୍ରତିଫଳନ ହେଇଛି। ଆଜି ଆମର କାର୍ଯ୍ୟକର୍ତ୍ତା ବୈଠକ, ଜିଲ୍ଲା ଅଫିସର ବୈଠକ, ସମସ୍ତଙ୍କୁ ଫିଡ଼ବ୍ୟାକ୍ ନେବା, କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କାର୍ଯ୍ୟକ୍ରମ କରାଯିବ, ସରକାର ସହିତ ସମନ୍ୱୟ ରହିବ ଏବଂ ଆମ ଦଳ ସଂଗଠନ ଶକ୍ତିଶାଳୀ ହେବ।